ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ବିଶ୍ୱଗୁରୁ ଏଆଇ ବିଷୟରେ କଥା ହେବା। ଏଆଇ ଆମର ଜଣେ ଭଲ ବନ୍ଧୁ ମଧ୍ୟ। ଆମେ ଏଆଇ ଦ୍ୱାରା ପିଲାଙ୍କୁ ଟ୍ୟୁସନ୍ କରିପାରିବା, ମେଡ଼ିସିନ ବି ମଗାଇ ପାରିବା, ଭଲ ଭଲ ବୁକ୍ସର ସମରି ବି ପଢ଼ିପାରିବା। କିନ୍ତୁ ଆଜିକାଲି ଆମେରିକାରେ ଗୋଟେ ଭଲ ଘଟଣା ଘଟିଛି, ମୁଁ ଆପଣଙ୍କୁ କହିବି। ଏବେ ଗୋଟେ ନ୍ୟୁଜ୍ ଆସିଛି, ଆପଣ ଶୁଣିଲେ ଚକିତ ହେବେ। ଆମେରିକାରେ ଜଣେ ସ୍ତ୍ରୀ ଲୋକ ପ୍ରେଗନେଣ୍ଟ ଥିଲେ ଆଉ ସିଏ ଚାଟ୍ ଜିପିଟି ସାଙ୍ଗରେ ଖେଳୁଥିଲେ। ତାକୁ ଗୋଟେ ପ୍ରମ୍ପ୍ଟ ଦେଲେ ଯେ ମୋ ପେଟରେ ଯନ୍ତ୍ରଣା ହେଉଛି, ମୋତେ କ'ଣ କରିବାକୁ ହେବ? ଜିପିଟି କହିଥିଲା କେଉଁ ପେଟର କେଉଁ ଜାଗାରେ। ସିଏ ସେଇ ଜାଗାର ତାକୁ ବିବରଣୀ ଦେଇଥିଲେ ଏବଂ ଚାଟ୍ ଜିପିଟି କହିଲା, ଆପଣ ଅଧ ଘଣ୍ଟେ ଭିତରେ ହସ୍ପିଟାଲକୁ ଯାଆନ୍ତୁ। ଆମ୍ବୁଲାନ୍ସ ନମ୍ବର ବି ଦେଇଥିଲା। ସିଏ ଶୁଣିକି କହିଲେ, ଚାଟ୍ ଜିପିଟି ମୋ ସାଙ୍ଗରେ ଥଟ୍ଟା ମଜାକ କରୁଛି ବୋଲି। ସିଏ ସେକେଣ୍ଡ ଥର ପ୍ରମ୍ପ୍ଟ ଦେଲେ ଏବଂ ସେକେଣ୍ଡ ଥର ପ୍ରମ୍ପ୍ଟ ଦେଲାବେଳେ ଚାଟ୍ ଜିପିଟି ଆନ୍ସର୍ ଦେଲା ଯେ ଆପଣ ସିରିୟସ୍ ଅଛନ୍ତି, ଜଲ୍ଦି ଯାଇ ହସ୍ପିଟାଲରେ ଡକ୍ଟର ପରାମର୍ଶ ନିଅନ୍ତୁ। ସେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ ଏବଂ ହସ୍ପିଟାଲ ଯାଇଥିଲେ। ହସ୍ପିଟାଲରେ ତାଙ୍କର ପୁଅଟିଏ ହେଲା ଏବଂ ଡକ୍ଟର କହିଲେ, ଆପଣ ଯଦି ଅଧ ଘଣ୍ଟେ ଭିତରେ ପହଞ୍ଚି ନଥାନ୍ତେ, ଆପଣଙ୍କ ଜୀବନ ପ୍ରତି ବହୁତ ବଡ଼ ବିପଦ ଥିଲା। ଧନ୍ୟବାଦ।